ବେଲାତାରି କଟକ ଜିଲ୍ଲା ଚୌଦ୍ୱାରଗୁଡ଼ି ପାଟଣା ପାଇକରାପୁର ଆଦି ଅଞ୍ଚଳ ମା ଦୁର୍ଗାଙ୍କ ଜରିମେଢ଼ ପାଇଁ ବେଶ ଜଣାଶୁଣା। ଏହି ଅଞ୍ଚଳରେ ଥିବା ବିଭିନ୍ନ କାରଖାନାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଜରିମେଢ଼ ପଠାଯାଇଥାଏ। ପୂଜା ମଣ୍ଡପରେ ପୂଜା ପାଉଥିବା ପ୍ରତିମୂର୍ତ୍ତିମାନଙ୍କରେ ଶୋଭା ବର୍ଦ୍ଧିତ କରିଥାଏ ଏହି ଜରିମେଢ଼। ଏହି କାମକୁ ବୃତ୍ତି କରି ଏହି ଗ୍ରାମର 300ର ଉର୍ଦ୍ଧ ପରିବାର ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ରଥଯାତ୍ରା ସମୟରୁ ବିଭିନ୍ନ ପୂଜା ମଣ୍ଡପରୁ ବଇନା ନେବା ପରେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ମେଢ଼ ନିର୍ମାଣ କରିଥାନ୍ତି ଏହି କାରିଗରମାନେ। କିନ୍ତୁ କରୋନା କଟକଣା ଓ ପୂଜା ମଣ୍ଡପଗୁଡ଼ିକରେ ଆବଦ୍ଧ ପୂଜାବିଧିକୁ ନେଇ ଏମାନେ ଏବେ ହାତ ବାନ୍ଧି ବସୁଛନ୍ତି। ସରକାରଙ୍କ କୌଣସି ଆକର୍ଷଣ ଆମ ଉପରେ ନାହିଁ। ଆମେ ବି ଗୋଟିଏ ଦରଖାସ୍ତ ଲେଖି ଦେଇଥିଲୁ ଗୋଟେ ଗ୍ରୁପ କରି କଟକ ଚୌଦ୍ୱାରରେ ଯେତେ ଆମର ମେଢ଼ କାରିଗର ଅଛନ୍ତି ବା କୁଟୀର ଶିଳ୍ପ ଯେଉଁ ଆମର ମକୁଟ ତିଆରି କରୁଛନ୍ତି ଘରେ ବାହାଘର ସାରା ଓଡ଼ିଶା ସାରା ଯେତେ ବାହାଘର ଫାହାଘର ହୁଏ ସମସ୍ତଙ୍କର ବାହାଘର ମକୁଟ ଏସବୁ ଜିନିଷ ସବୁ ତିଆରି ହୋଇକି ଏଇ ଚୌଦ୍ୱାର ଆଉ କଟକ ଅଞ୍ଚଳରୁ ଯାଏ। ଆମେ ଆ ଉପରେ ସରକାରଙ୍କର କୌଣସି ଦୃଷ୍ଟି ଆକର୍ଷଣ ନାହିଁ। ଏ କାମର ଗୋଟେ ବିଶେଷତ୍ୱ ହେଲା ଏ ଯେଉଁ କାଗଜ ମେଢ଼ର କାମ କେବଳ ଆମର କଟକ ଆଉ ଆମର ଚୌଦ୍ୱାର ଇଏ ଆମର ଯେଉଁ ଚଷାପଡ଼ା ଗୁଡ଼ିପାଟଣା ଅଞ୍ଚଳରେ କେବଳ ହୁଏ। ଆଉ ଏ କାମର କାରିଗରୀ କାମ ଆଉ ଓଡ଼ିଶାରେ କିଏ ଭାରତବର୍ଷରେ କେଉଁଠି କାମ ହୁଏନି। ଆଉ ଏ କାମ ଯେଉଁ ଆମ ଦୁର୍ଗା ଯେଉଁ ଦଶହରା ହେଉଛି କି ଗଣେଶ ପୂଜା ହେଉଛି କି ଆମର କାର୍ତ୍ତିକେଶ୍ୱର କାଳୀ ଯେଉଁ ହେଉଛି ସେ ଯେଉଁ କାଳୀ ମେଢ଼ ପଛରେ କାମ ଯେତେ ଲାଗୁଛି ନା ମାନେ ସେ ମେଢ଼ର ଶୋଭା ବର୍ଦ୍ଧନ କରିବା ସହ ସେ ଯେଉଁ ଫଙ୍କସନ୍ ସେ ଯେଉଁ ପୂଜା ପାର୍ବଣର ଶୋଭା ଅଧିକ ବର୍ଦ୍ଧିତ କରୁଛି। ଦଶହରା ଆଉ କେଇଟା ଦିନ ବାକି ଥିବାବେଳେ କାରିଗର ହାତ ବାନ୍ଧି ବସି ରହିଛି। ଦୀର୍ଘ ପୁରୁଷାନୁକ୍ରମିକ ଭାବେ ଏହି ଜରିମେଢ଼ ନିର୍ମାଣକୁ ବୃତ୍ତି କରି ଚଳି ଆସୁଥିବା କାରିଗରର ଆଜି ରୋଜଗାର ନାହିଁ। କରୋନା ମହାମାରୀ ଯୋଗୁଁ ଆଜି ସେମାନଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କ ଜରିଆରେ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ସରକାର ଏହି କାମକୁ ଯଦି କୁଟୀର ଶିଳ୍ପର ମାନ୍ୟତା ଦିଅନ୍ତି ତେବେ ଏହି ନିଆରା କାରୁକାର୍ଯ୍ୟ ଶିଳ୍ପ ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଆମର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ମେଢ଼ର ଚାହିଦା ଆମର ଯେଉଁ କଟକ ଚୌଦ୍ୱାର ସାରା ଓଡ଼ିଶା ସବୁ ଜାଣିଥିବେ ହେଲା କି। ଆଉ ଏବେ ଯେଉଁ କରୋନା ମହାମାରୀ ପଡ଼ିଛି ଆମର ଯେତେ ସବୁ ଅଛନ୍ତି ମିସ୍ତ୍ରୀ ସବୁ ପ୍ରାୟ 300ରୁ 400 ମିସ୍ତ୍ରୀ ଏଠି ସବୁ ଏବେ ବସିଯାଇଛନ୍ତି ପୁରା ଟୋଟାଲି ଖାଇବା ବି ନାହିଁ ଭାରି ହଇରାଣ। ଆଉ ରାଜ୍ୟ ସରକାରକୁ ଗୁହାରି ଜଣାଇଛୁ ବିଭିନ୍ନ ପ୍ରକାର ସବୁ ସମସ୍ତଙ୍କର ତ ସରକାର ରାଜ୍ୟ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି କିନ୍ତୁ ଆମ କଥା ଶୁଣୁନାହାନ୍ତି। କିନ୍ତୁ ଆଗାମୀ ନେକ୍ସଟ ଦିନରେ ଯଦି ଏଇ ଜିନିଷଟା ବୁଡ଼ିଯାଏ କଳା କାରିଗର ବୁଡ଼ିଯିବ ଆଉ କହିବେ କ'ଣ ଆଜ୍ଞା। ଆମେ ଏଥିରେ ପରିବାର ଭରଣ ପୋଷଣ ଆଜ୍ଞା କରୁଛୁ ଯାହାକି ଆମେ ପରିବାର ମ୍ୟାନେଜମେଣ୍ଟ ଏଇଥିରୁ ହିଁ ଆଜ୍ଞା ଆମେ ଏଇ କରୁଛୁ। ଯେହେତୁ 2 ବର୍ଷ ହେଲା କରୋନା ଆସି ସରକାର ଆମ ପାଇଁ କିଛି ସହଯୋଗ କରୁନାହାନ୍ତି ନା କୁଟୀର ଶିଳ୍ପର ମାନ୍ୟତା ବି ଦେଉନାହାନ୍ତି ଯାହାକି ଆମେ ଆର୍ଟ କାମ କରି ଦେଶ ବିଦେଶ ତଥା ଆମେ ଭାରତ ବର୍ଷରେ ବା ଆମେ ପୃଥିବୀ ବର୍ଷରେ ଆମ ଏଇ କଳାକୃତିକୁ ସରକାର ପ୍ରୋତ୍ସାହନ ଦେଉନାହାନ୍ତି। କେମିତି କ'ଣ ସଂସାର ଆମେ ଚଳେଇବୁ କାହାକୁ ନେଇ ସରକାର ତ ଆମ ଦୁଃଖ ବୁଝୁନାହାନ୍ତି କେମିତି ଆମ ପିଲା ଛୁଆ ସଂସାର ଚଳିବ ଆଜ୍ଞା। ତେବେ ସରକାର ଆଗାମୀ ଦିନରେ ନିଆରା ଢଙ୍ଗରେ କଳାକୃତି କାରିଗରୀକୁ ବଞ୍ଚାଇ ରଖିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।